ସବୁକୁ ଜୁହାର, ଜୟ କୌଶଲ। ଆଜି ପ୍ରକୃତିରେ ଗୋଟେ ନିନ୍ଦନୀୟ ଘଟଣାଟେ ଘଟିଯାଇଛି, ଆପଣମାନେ ଦେଖିଥିବେ ଯେ ଦୁର୍ନୀତି ବିରୋଧରେ ଆୱାଜ ଉଠେଇକିରି ଆମର କୌଶଲବାଦୀ ସରପଞ୍ଚ ଶ୍ରୀମାନ ସୁଶୀଲ ଗୁରୁ ଆଜ୍ଞାକୁ ଗୋଟେ କଟକିଆ ଅଫିସରଟେ ହାତ ଉଠାବାର ସାହସ କରିଛି। ଏଇଟା ତ ଭିଡ଼ିଓ ମାଧ୍ୟମରେ ଆସିଗଲା ବୋଲିକିରି ଆମେ ଜାଣି ପକାଲା, କିନ୍ତୁ ଏନ୍ତା ଅନେକ ଗୁଡ଼ାଏ ଘଟଣା ଏ ଅଞ୍ଚଳରୁ କଟକିଆ ମାନେ ଘଟଉଛନ୍। ଏତିକି ସାହସ କେନ ପାଇଲେ ଏମାନେ? ଫାର୍ଷ୍ଟ ତ ହେଲା ଦେ ଆର୍ ପବ୍ଲିକ ସର୍ଭେଣ୍ଟ, ସୋ ଦେ ହାଭ୍ ଟୁ ବିହେଭ୍ ଲାଇକ୍ ଏ ସର୍ଭେଣ୍ଟ, ନଟ୍ ଲାଇକ୍ ଏନି ଅଫିସର। ଆମର ଚାକର ଆର ଆମର ଚାକର ହିସାବରେ ସେମାନେ ବିହେଭ୍ କରିବାର କଥା। ହାର୍ଟ ଉଠାବାର ତ ଯଦି କଥା ଯାଇଛି ବେଲେ କଥା ବହୁତ ଦୂର ତକ ଯାଇଛେ। ଆଉ ଯେତିକି କୋଟି କୋଟିଆ ଅଫିସର ଏ ଅଞ୍ଚଳରୁ ଅଛନ୍, ସେମାନଙ୍କୁ ମାନଙ୍କୁ ଆମର ଚେତାବନୀ ଏ, ଏକ ତ ତମେ ଏମିତି କୁନୁଆ ହିସାବରେ ଆଇଛ, ଏ ଅଞ୍ଚଳ ଆମର ଅଞ୍ଚଳ ଏ, କୋଶଳାଞ୍ଚଳ ନୁ କେନ୍ସି କଟକିଆ ଗିରି ଇନୁ ନାଇଁ ଚଲିପାରେ, ତୁମର ଆଶୀର୍ବାଦ ତୁମର ଉପରେ ଯାହାର ଥାଉ, ୱି ଡୋଣ୍ଟ କେୟାର। ଯେନ୍ ହିସାବେ ଗୋଟେ ଜନପ୍ରତିନିଧି କେ ସେଟା ଫେର କୋଶଳାଞ୍ଚଳର ତମେ ଯେନ୍ ସତ୍ସାହସ ଦେଖେଇଛ ତାର ପ୍ରତିକ୍ରିୟା ବହୁତ ଜୋରଦାର ହେବା, ଆର୍ ସେଥିର୍ ଲାଗି ତମକୁ ସମ୍ଭଲେଇକିରି ରହିବାର ଲାଗି ପଡ଼ବା, ଲଢ଼େଇ ଆର୍ ପାର ହେବା। ସମସ୍ତ ଯୁବକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଏ, ଏ ଅଞ୍ଚଳରୁ ଏକ ତ ଆମକୁ ଚାକିରି ନା ମିଳିବାର, ଆସିକିରି କଟକିଏ ଚାକିରି କରୁଛନ୍, ଆର୍ ସେ କଟକିଏ ଆବରିଲା ଚାକିରି ଥିବେ ଦାଦାଗିରି ଦେଖଉଛନ୍। ସବେ ପ୍ରସ୍ତୁତ ରହୁନ୍, ଏଥିରେ ଜବାବ ଦିଆ ହେବା। ଜେ କୌଶଲ, ଜୟ ମା ସମଲେଇ। ସମକୁ ଜୁହାର, ଜୟ କୌଶଲ। ଆଜି ପ୍ରକୃତିରେ ଗୋଟେ ନିନ୍ଦନୀୟ ଘଟଣାଟେ ଘଟିଯାଇଛି, ଆପଣମାନେ ଦେଖିଥିବେ ଯେ ଦୁର୍ନୀତି ବିରୋଧରେ ଆୱାଜ ଉଠେଇକିରି ଆମର କୌଶଲବାଦୀ ସରପଞ୍ଚ ଶ୍ରୀମାନ ସୁଶୀଲ ଗୁରୁ ଆଜ୍ଞାକୁ ଗୋଟେ କଟକିଆ ଅଫିସରଟେ ହାତ ଉଠାବାର ସାହସ କରିଛି। ଏଇଟା ତ ଭିଡ଼ିଓ ମାଧ୍ୟମରେ ଆସିଗଲା ବୋଲିକିରି ଆମେ ଜାଣି ପକାଲା, କିନ୍ତୁ ଏନ୍ତା ଅନେକ ଗୁଡ଼ାଏ ଘଟଣା ଏ ଅଞ୍ଚଳରୁ କଟକିଆ ମାନେ ଘଟଉଛନ୍। ଏତିକି ସାହସ କେନ ପାଇଲେ ଏମାନେ? ଫାର୍ଷ୍ଟ ତ ହେଲା ଦେ ଆର୍ ପବ୍ଲିକ ସର୍ଭେଣ୍ଟ, ସୋ ଦେ ହାଭ୍ ଟୁ ବିହେଭ୍ ଲାଇକ୍ ଏ ସର୍ଭେଣ୍ଟ, ନଟ୍ ଲାଇକ୍ ଏନି ଅଫିସର। ଆମର ଚାକର ଆର୍ ଆମର ଚାକର ହିସାବରେ ସେମାନେ ବିହେଭ୍ କରିବାର କଥା। ହାର୍ଟ ଉଠାବାର ତ ଯଦି କଥା ଯାଇଛି ବେଲେ କଥା ବହୁତ ଦୂର ତକ ଯାଇଛେ। ଆଉ ଯେତିକି କୋଟି କୋଟିଆ ଅଫିସର ଏ ଅଞ୍ଚଳରୁ ଅଛନ୍, ସେମାନଙ୍କୁ ମାନଙ୍କୁ ଆମର ଚେତାବନୀ ଏ, ଏକ ତ ତମେ ଏମିତି କୁନୁଆ ହିସାବରେ ଆଇଛ, ଏ ଅଞ୍ଚଳ ଆମର ଅଞ୍ଚଳ ଏ, କୋଶଳାଞ୍ଚଳ ନୁ କେନ୍ସି କଟକିଆ ଗିରି ଇନୁ ନାଇଁ ଚଲିପାରେ, ତୁମର ଆଶୀର୍ବାଦ ତୁମର ଉପରେ ଯାହାର ଥାଉ, ୱି ଡୋଣ୍ଟ କେୟାର। ଯେନ୍ ହିସାବେ ଗୋଟେ ଜନପ୍ରତିନିଧି କେ ସେଟା ଫେର କୋଶଳାଞ୍ଚଳର ତମେ ଯେନ୍ ସତ୍ସାହସ ଦେଖେଇଛ ତାର ପ୍ରତିକ୍ରିୟା ବହୁତ ଜୋରଦାର ହେବା, ଆର୍ ସେଥିର୍ ଲାଗି ତମକୁ ସମ୍ଭଲେଇକିରି ରହିବାର ଲାଗି ପଡ଼ବା, ଲଢ଼େଇ ଆର୍ ପାର ହେବା। ସମସ୍ତ ଯୁବକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଏ, ଏ ଅଞ୍ଚଳରୁ ଏକ ତ ଆମକୁ ଚାକିରି ନା ମିଳିବାର, ଆସିକିରି କଟକିଏ ଚାକିରି କରୁଛନ୍, ଆର୍ ସେ କଟକିଏ ଆବରିଲା ଚାକିରି ଥିବେ ଦାଦାଗିରି ଦେଖଉଛନ୍। ସବେ ପ୍ରସ୍ତୁତ ରହୁନ୍, ଏଥିରେ ଜବାବ ଦିଆ ହେବା। ଜେ କୌଶଲ, ଜୟ ମା ସମଲେଇ।